ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସମ୍ପର୍କରେ, ବର୍ଷା ସମ୍ପର୍କରେ ଏବଂ ରାଜ୍ୟର କେଉଁ କେଉଁ ସ୍ଥାନକୁ ରହିଛି ଭୀଷଣ ଶୀତଲହରୀର ସମ୍ଭାବନା ଏବଂ କେଉଁ କେଉଁ ସ୍ଥାନକୁ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ଜାଣିବା ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆସନ୍ତା 2 ସପ୍ତାହ ଯାଏ, ଅର୍ଥାତ୍ 21 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଥଣ୍ଡାରୁ ନିସ୍ତାର ନାହିଁ। ସ୍ୱାଭାବିକ ତାପମାତ୍ରା ଠାରୁ ପାଖାପାଖି 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ପାଣିପାଗ ବିଭାଗ ଏମିତି ଆକଳନ କରିଛି। କାଲୁଆ ପାଗରେ ଜାଡ଼ ପାଲଟିଯିବ ସାରା ରାଜ୍ୟ। ଏହି ସପ୍ତାହରେ ଶୀତଲହରୀ ରହିବାର ସମ୍ଭାବନା 68ରୁ 100% ରହିଛି। 13 ତାରିଖରୁ 15 ତାରିଖ ଯାଏ ଘନ କୁହୁଡ଼ି ରହିପାରେ ବୋଲି ମଧ୍ୟ ବିସ୍ତାରିତ ଆକଳନରେ କୁହାଯାଇଅଛି। ସେହିଭଳି 15ରୁ 21 ତାରିଖ ଯାଏ ଶୀତଲହରୀର ସମ୍ଭାବନା ରହିଅଛି। ଏହି ସପ୍ତାହରେ ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏ ଖସିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ତଳେ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। କିଛି କିଛି ସ୍ଥାନରେ ଶୀତଲହରୀ ନେଇ ଚେତାବନୀ ଜାରି ହୋଇଛି। ଆଜି ଶୀତଲହରୀ ପାଇଁ 11 ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ ଓ ନବରଙ୍ଗପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 12 ତାରିଖରୁ ପୁଣି ବଢ଼ିବ କୁହୁଡ଼ି। 14 ତାରିଖ ପର୍ଯ୍ୟନ୍ତ କୁହୁଡ଼ି ସହ କିଛି କିଛି ସ୍ଥାନରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ରହିଅଛି। ମୟୂରଭଞ୍ଜ ଓ ଶିମିଳିପାଳରେ ଶୂନ ହୋଇଗଲା ପାରଦ। ଶିମିଳିପାଳରେ ଉପର କାମୁଡ଼ାରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। ସେହିପରି ଚାହାଲାରେ 2 ଡିଗ୍ରୀ, ବରେହିପାଣିରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଅଛି। ସେହିପରି ମୟୂରଭଞ୍ଜର ଅନ୍ୟ ଅଞ୍ଚଳ ଗୁଡ଼ିକ ବି ପାରଦ ଖସିଛି। ଦିନ ହେଉ ବା ରାତି, ଅସହ୍ୟ ଜାଡ଼ରେ ପ୍ରଭାବିତ ହେଉଛି ଜନଜୀବନ। ସେପଟେ ପ୍ରବଳ ଶୀତଲହରୀ ଜାରି ରହିଥିବା ବେଳେ ଦିଲ୍ଲୀରେ ଶୁକ୍ରବାର ସକାଳୁ ଦିଲ୍ଲୀ ଏବଂ ଏନ୍ସିଆର୍ର କିଛି ଅଞ୍ଚଳରେ ହଠାତ୍ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ଏହି ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରିନଥିଲା। ଆଇଏମ୍ଡି ଶୁକ୍ରବାର ପରବର୍ତ୍ତୀ 2 ଘଣ୍ଟା ମଧ୍ୟରେ ଦିଲ୍ଲୀ ସମେତ ହରିୟାଣା ଏବଂ ରାଜସ୍ଥାନର କିଛି ଅଂଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି ବୋଲି ପୂର୍ବାନୁମାନ କରିଛି। ଏ ବର୍ଷା ଯୋଗୁଁ ତାପମାତ୍ରା ଆହୁରି ହ୍ରାସ ପାଇବାର ଆଶା କରାଯାଉଅଛି। ଘନ କୁହୁଡ଼ି ଏବଂ ପ୍ରବଳ ଥଣ୍ଡା ମଧ୍ୟରେ ହୋଇଥିବା ଏହି ବର୍ଷା ଦିଲ୍ଲୀ ଏବଂ ଏନ୍ସିଆର୍ର ଅନ୍ୟାନ୍ୟ ସହରରେ ବାୟୁ ଗୁଣବତ୍ତା ସୂଚକାଙ୍କରେ ସୁଧାର ଆଣିବାର ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ଖରାପ ଏବଂ ଅତ୍ୟନ୍ତ ଖରାପ ମଧ୍ୟରେ ରହିଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିବା ଅନୁଯାୟୀ ପ୍ରୀତ ବିହାର, ଆଇଟିଓ, ଇଣ୍ଡିଆ ଗେଟ୍, ସଫଦରଜଙ୍ଗ, ଆର୍କେ ପୁରମ, ଦ୍ୱାରକା, ଆଇଜିଆଇ ଏୟାରପୋର୍ଟ ସମେତ ଗୁରୁଗ୍ରାମ, ନୋଏଡ଼ା, ଫରିଦାବାଦ ଏବଂ ଗ୍ରେଟର ନୋଏଡ଼ାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ କିଭଳି ଭାବରେ ଶୀତ ଦିନକୁ ଦିନ ଭୀଷଣ ରୂପ ଧାରଣ କରୁଛି ଏବଂ ତା ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ମଧ୍ୟ ଅସ୍ତବ୍ୟସ୍ତ କରିବାରେ ଲାଗିଛି। ତା ମଧ୍ୟରେ ଆପଣମାନେ ଜାଣିଲେ, ବର୍ତ୍ତମାନ ଦିଲ୍ଲୀରେ ବର୍ତ୍ତମାନ ବର୍ଷା ହୋଇଛି, ଯାହାକି ପୁଣି ଥଣ୍ଡା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଜି ପାଇଁ ରହୁଛି। ଧନ୍ୟବାଦ, ନମସ୍କାର।